ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଧନ୍ୟବାଦ, ଆପଣ ଆଜି ମୋର ପରବର୍ତ୍ତୀ ଭିଡ଼ିଓ ଶୁଣିବାକୁ ଆସିଛନ୍ତି। ଆଜି ଆମେ ଜାଣିବା ଦଶ ଯେଉଁ ଯଦି ଗୋଟେ ବାପା ମାଆଙ୍କର ପୁଅ ନାହିଁ, ତାହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କର ଦଶାହ କର୍ମ କିଏ କରିବା ଉଚିତ? ଯିଏ ଜନ୍ମ ହେଇଛି ତାକୁ ତ ମୃତ୍ୟୁବରଣ କରିବାକୁ ପଡ଼ିବ। ଯଦି କାହାର ପୁତ୍ର ନାହିଁ, ତେବେ ତାଙ୍କର ସ୍ତ୍ରୀ, ଭାଇ, ସମ୍ପର୍କୀୟ କିମ୍ବା ବ୍ରାହ୍ମଣ ପୂଜାପାଠ କରିପାରିବେ। ଭଗବାନ କହିଛନ୍ତି ଯେ ଯଦି ଗୋଟିଏ ପିତାଙ୍କର ଅନେକ ପୁତ୍ର ମଧ୍ୟରୁ ଜଣଙ୍କର ପୁତ୍ର ହୁଏ, ତେବେ ତାଙ୍କୁ ସମସ୍ତ ଭାଇଙ୍କ ପୁଅ ବୋଲି ବିବେଚନା କରାଯାଏ। ଯଦିଓ ଅନେକ ପୁତ୍ର ଅଛନ୍ତି, କେବଳ ଜଣେ ସମସ୍ତ ପୂଜାପାଠ କରିବେ। ଏହି ଦିନଗୁଡ଼ିକରେ ପୂଜାପାଠର କୌଣସି ମନ୍ତ୍ର ଜପ କରିବା ଉଚିତ ନୁହେଁ, ମାନେ ଶ୍ରାଦ୍ଧ ସମୟରେ। 10 ଦିନର ପୂଜା କେବଳ ପୁଅ ଦ୍ୱାରା ହିଁ କରାଯିବା ଉଚିତ। ଯଦି ବଡ଼ ପୁଅର ମୃତ୍ୟୁ ହୋଇଥାଏ, ତେବେ ଆସକ୍ତି ଯୋଗୁଁ, ମାନେ ଯଦି ଇଚ୍ଛା ଆସକ୍ତି ଯୋଗୁଁ ବଞ୍ଚିଥିବା ପିତା ଏହି ପୂଜା କାର୍ଯ୍ୟ ସମାପ୍ତ କରିପାରିବେ ନାହିଁ। ଗୋଟେ ଗୋଟେ ଜାଗାରେ ଅଛନ୍ତି, ପୁଅ ମଲା ପରେ ବାପାମାନେ କରୁଛନ୍ତି। ଅବଶ୍ୟ କିଛି ଜାଗାରେ କରୁନାହାନ୍ତି, ଭାଇର ପୁଅମାନେ ସେ ମାନେ କର୍ମ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ପିତା କରିବା ଉଚିତ ନୁହେଁ। ଯଦି ପିତାଙ୍କ ସମ୍ପତ୍ତି ବିଭାଜିତ ହୋଇସାରିଛି, ତେବେ 10 ଦିନର ପୂଜା ଏବଂ ଶ୍ରାଦ୍ଧ କେବଳ ଗୋଟିଏ ପୁଅ ଦ୍ୱାରା ହିଁ କରାଯିବ, କିନ୍ତୁ ବାର୍ଷିକ ଶ୍ରାଦ୍ଧ ସମସ୍ତ ଭାଇମାନେ ପୃଥକ, ମାନେ ଅଲଗା ଭାବରେ କରିବେ। ବର୍ଷିକିଆ ପୁତ୍ର ଗୋଟିଏ ଥର ଭୋଜନ କରି ଭୂମିରେ ଶୋଇ ପବିତ୍ର ଆଚରଣ ବଜାୟ ରଖି ସମ୍ମାନର ସହିତ 10 ଦିନର ପୂଜା କରିବେ। କୌଣସି ପବିତ୍ର ଜଳାଶୟରେ ସ୍ନାନ କରିବା, କୌଣସି ମନ୍ତ୍ର ଜପ ନ କରି ଦକ୍ଷିଣ ଦିଗକୁ ମୁହଁ କରି ଗଛ ତଳେ ଗୋବରରେ ଲେପ ଦିଆଯାଇଥିବା ଭୂମିରେ କାର୍ଯ୍ୟ କରିବା ଉଚିତ, କର୍ମ କରିବା ଉଚିତ। ପୂଜା ପାଇଁ ଏକ ସ୍ଥାନ ପ୍ରସ୍ତୁତ କରନ୍ତୁ। ଦୁବ ଘାସ ତିଆରି ମୃତ ବ୍ୟକ୍ତିଙ୍କର ପ୍ରତିମା ତିଆରି କରନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ଏହା ସମ୍ମୁଖରେ କୁଶ ଘାସ ବିଛାନ୍ତୁ। ଏକ ରନ୍ଧା ଚାଉଳ, ଧୂପ, ଫୁଲ, ଫଳ ଇତ୍ୟାଦି ଏଥିରେ ଅର୍ପଣ କରନ୍ତୁ। ଏହା ଦୀର୍ଘ 2 ଦିନ ପର୍ଯ୍ୟନ୍ତ କରନ୍ତୁ। ଦଶମ ଦିନରେ ସମ୍ପୂର୍ଣ୍ଣ ଲଣ୍ଡା ହୋଇ, ମାନେ ମୁଣ୍ଡନ କରି ଲଣ୍ଡା ହେବା ପରେ ହଳଦିଆ ରଙ୍ଗର ପୋଷାକ ପିନ୍ଧି ମାସା ଲଡ଼ୁ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ପୂଜା କରିବା ପରେ ମୁକ୍ତିପ୍ରାପ୍ତି ଆତ୍ମାର ଶାନ୍ତି ପାଇଁ ପ୍ରେରଣା ଦିଅନ୍ତୁ। ପ୍ରତିଦିନ ଶ୍ରାଦ୍ଧ ପରେ ସ୍ନାନ ପରେ ଗାଈକି ପ୍ରସାଦ ଖୁଆଇ ଆପଣ ଖାଦ୍ୟ ଖାଇବେ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟକୁ ମୁଁ ନେଇ ଆସିବି, ଆହୁରି ଜାଣିବା ଗୋଟେ ଭିଡ଼ିଓ, ଜାଣି ଆମେ ଜାଣିଥିବା ଭିଡ଼ିଓ କି ନ ଜାଣିବା, ଯେଉଁ ଜାଣିନେ ଯଦି, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ବିଷ୍ଣୁ ଆପଣଙ୍କୁ ସର୍ବଦା ଆଶୀର୍ବାଦ ବଜାଇ ରଖନ୍ତୁ।